ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2 ପର୍ଯ୍ୟାୟରେ ବୌଦ୍ଧ ବନଖଣ୍ଡର 3ଟି ବନାଞ୍ଚଳ ତଥା ବୌଦ୍ଧ କଣ୍ଟାମାଲ ମନମୁଣ୍ଡକୁ ନେଇ 71ଟି ବନ ସୁରକ୍ଷା ସମିତିରେ କାର୍ଯ୍ୟକାରୀ କରାଯାଉଅଛି। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ଜଙ୍ଗଲ କୃଷି ଗୋଟିଏ ଲାଭଦାୟକ କାର୍ଯ୍ୟ ଅଟେ। ଏହି ଜଙ୍ଗଲ କୃଷି ମାଧ୍ୟମରେ 5,02,516 ନୀଳଗିରି ଚାରା ଚାଷୀମାନଙ୍କୁ ବିଗତ 3 ବର୍ଷ ମଧ୍ୟରେ ବଣ୍ଟା ଯାଇଅଛି। ତନ୍ମଧ୍ୟରୁ ଏହି ବର୍ଷ 1,95,520 ନୀଳଗିରି ଚାରା 270 ଜଣ ଚାଷୀଙ୍କୁ ବଣ୍ଟା ଯାଇଅଛି, ଯେଉଁମାନେ କି ତାଙ୍କ ନିଜ ଜମିରେ ସେଇଟା ଚାଷ କରିଛନ୍ତି। ଜଙ୍ଗଲ କୃଷିର ମୂଳ ଲକ୍ଷ୍ୟ ହେଉଛି ଜଙ୍ଗଲ ନିକଟବର୍ତ୍ତୀ ବନ ସୁରକ୍ଷା ସମିତିରେ ଥିବା ଲୋକମାନଙ୍କର ଜୀବନ ଜୀବିକା ବୃଦ୍ଧି କରିବା ଓ ପରିବେଶ ସନ୍ତୁଳନ ବଜାୟ ରଖିବା। ଏକ ଆନୁମାନିକ ହିସାବ ଅନୁସାରେ ଗୋଟେ ଗଛ ନୀଳଗିରି ଚାରାରେ ଯଦି ଭଲ ଭାବରେ ତାକୁ କରାଯାଏ ତାହେଲେ 200 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିବ। ଏହି ଯୋଜନା ଆଗକୁ ମଧ୍ୟ ଚାଲୁ ରହିବ ଏବଂ ଚାଷୀ ଭାଇମାନଙ୍କୁ ଖାଲି ଏତିକି ନିବେଦନ ଯେ ସେମାନେ କରିଥିବା ଜଙ୍ଗଲ କୃଷିର ଉପଯୁକ୍ତ ଯତ୍ନ ନିଅନ୍ତୁ, ଯାହାଫଳରେ ସେମାନେ ଏହି ଯୋଜନାରୁ ଅଧିକରୁ ଅଧିକତର ଲାଭବାନ ହୋଇପାରିବେ। ଧନ୍ୟବାଦ। ସୁରକ୍ଷା ସମିତିର ଜଣେ ସଭ୍ୟ। ମୋର 2 ଏକର ପଡ଼ିଆ ଜମି ଥିଲା ଆଜ୍ଞା। ଓଡ଼ିଶା ବନାଞ୍ଚଳ ପ୍ରକଳ୍ପରୁ ଗତ ବର୍ଷ ସେହି ଜାଗାରେ ମୁଁ ନୀଳଗିରି ଗଛ ଲଗାଇଛି। ଆଗାମୀ ଦିନରେ ଏହାକୁ ବିକ୍ରି କରି ଲାଭବାନ ହେବାକୁ ମୋର ଆଶା ରଖିଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଜ୍ଞା। ବହୁତ ବନଖଣ୍ଡ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଆଜ୍ଞା। ନମସ୍କାର। ଧୋବା ପ୍ରଧାନ ସମାଗବା ବନ ସୁରକ୍ଷା ସମିତିର ଜଣେ ସଭ୍ୟ ଅଟେ। ଗତ ବର୍ଷ ଏଇ ବନ ସୁରକ୍ଷା ସମିତିରୁ ୟୁକାଲିପ୍ଟସ୍ ଆଣି ଏହି 3 ଏକର ଜମିରେ ଲଗେଇଛି। ଗଛଗୁଡ଼ାକ ଭଲ ହେଇଛି, ଭାବୁଛି ଭବିଷ୍ୟତରେ ଏହାକୁ ବିକ୍ରି କରି 2 ପଇସା ଲାଭବାନ ହେବି। ଓଡ଼ିଶା ବନ ପ୍ରକଳ୍ପକୁ ଧନ୍ୟବାଦ ଜଣାଉଛି। ମୁଁ ଶ୍ରୀ ବେଣୁଧର ରଣା, ଲଣ୍ଡାପଦର ବନ ସୁରକ୍ଷା ସମିତିର ଜଣେ ସଭ୍ୟ। ମୋର 3 ଏକର ଜମି ପଡ଼ିଆ ପଡ଼ିଥିଲା। ଓଡ଼ିଶା ବନାଞ୍ଚଳ ପ୍ରକଳ୍ପରୁ ଗତ ବର୍ଷ ସେହି ଜାଗାରେ ମୁଁ ନୀଳଗିରି ଗଛ ଲଗାଇଛି। ଆଗାମୀ ଦିନରେ ଏହାକୁ ବିକ୍ରି କରି ଲାଭବାନ ହେବାକୁ ଆଶା ରଖିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ବୌଦ୍ଧ ବନଖଣ୍ଡ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ 2କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ନୀଳମଣି ବିଶି ସମାକପା ବନ ସୁରକ୍ଷା ସମିତିର ସଭ୍ୟ ଅଟେ। ମୋର 1 ଏକର ଜମିରେ ୟୁକାଲିପ୍ଟସ୍ ଗତ ବର୍ଷ ଲଗା ହୋଇଛି। ଏହାକୁ ବିକ୍ରି କରି ମୁଁ ଆଗାମୀ ଦିନରେ ଭଲ ରୋଜଗାର କରିବି ବୋଲି ଆଶା ରଖିଛି। ଏହାକୁ ଓଡ଼ିଶା ବନ ବିଭାଗକୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ମୁଁ ଶ୍ରୀ ଲୋକନାଥ ରଣା, ଲଣ୍ଡାପଦର ଭିଏସ୍ଏସ୍ର ଜଣେ ସଭ୍ୟ। ମୋର 5 ଏକର ଜମି ପଡ଼ିଆ ଥିଲା, ଆଗରୁ କିଛି ହେଉନଥିଲା। ଓଡ଼ିଶା ବନାଞ୍ଚଳ ପ୍ରକଳ୍ପରୁ ଗତ ବର୍ଷ ସେହି ଜାଗାରେ ମୁଁ ନୀଳଗିରି ଗଛ ଲଗାଇଛି। ଆଗାମୀ ଦିନରେ ଏହାକୁ ବିକ୍ରି କରି ଲାଭବାନ ହେବାକୁ ଆଶା ରଖିଛି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ବୌଦ୍ଧ ବନଖଣ୍ଡ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ 2କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୁଁ କୃତଜ୍ଞ ଅଛି। ୨୦୧୭ ମସିହାରେ ସୁନାଧିରି ଭିଏସ୍ଏସ୍ ସ୍ଥାନ ପାଇଛି।
ଏବଂ 2019 ମସିହାରେ ସରକାରଙ୍କ ତରଫରୁ ମିଳିଥିବା ନୀଳଗିରି ଚାରା 10 ଏକର ଜାଗାରେ 4000 ନୀଳଗିରି ଗଛ ଲଗାଇ ମୁଁ ବହୁତ ଖୁସି ଅଛି ଏବଂ ଗଛର ଉଚ୍ଚତା 30 ଫୁଟରୁ 40 ଫୁଟ ଉଚ୍ଚତା ମାଧ୍ୟମରେ ବଢ଼ି ସାରିଛି। ଏଥିପାଇଁ ମୁଁ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛି, ତା ସହିତ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ପ୍ରଦାନ କରୁଛି ଏବଂ ମୁଁ ବହୁତ ଖୁସିରେ ଅଛି। ସରକାରଙ୍କ ତରଫରୁ ଏହି ନୀଳଗିରି ଚାରା ମିଳିଥିବାରୁ ମୁଁ ବହୁତ ସ୍ୱାବଲମ୍ବୀ ହୋଇପାରୁଛି। ମୋର ନାମ ସୁରେଶନ କହଁର, ମୋ ବାପାଙ୍କ ନାମ ପ୍ରିୟଜନ କହଁର, ମୁଁ ଜଗଦଲାର ପିଏସ୍ଏସ୍ର ସଭ୍ୟ। ଆମ୍ଭ 2017 ତାରିଖରୁ ଗଠନ ହୋଇଛି। ମୋର 2 ଏକର ଜମିର କୃଷି ଜଙ୍ଗଲ କରି ସ୍ୱାବଲମ୍ବୀ ହୋଇପାରିଥିବାରୁ ମୁଁ ବୌଦ୍ଧ ବନଖଣ୍ଡକୁ ଧନ୍ୟବାଦ ଦେଉଛି। ଏଥିରେ ମୁଁ ବହୁତ ଖୁସି, ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ନାମ ବିଶ୍ୱାମିତ୍ର ଷାଣ୍ଢ, ଜଗଦଲା ଭିଏସ୍ଏସ୍ର ସଭ୍ୟ। ଆମ୍ଭ ଭିଏସ୍ଏସ୍ 2017 ତାରିଖରୁ ଗଠନ ହୋଇଛି। ମୋର 1 ଏକର ଜମିରେ ଜଙ୍ଗଲ କରି ସ୍ୱାବଲମ୍ବୀ ହୋଇପାରିଥିବାରୁ ମୁଁ ବୌଦ୍ଧ ବନଖଣ୍ଡକୁ ଧନ୍ୟବାଦ ଦେଉଛି। ଏଥିରେ ମୁଁ ବହୁତ ଖୁସି, ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜ୍ଞା ନମସ୍କାର, ମୋ ନାଁ ସୁଶାନ୍ତ ଛନ୍ଦ, ଗ୍ରାମ ରୁଗୁଡ଼ି କନପା, ଭିଏସ୍ଏସ୍ର ଜଣେ ସଭ୍ୟ ଅଟେ। ଆମ ରୁଗୁଡ଼ି କନପା ଭିଏସ୍ଏସ୍ ଗଠନ 2018 ମସିହାରୁ ଗଠନ କରାଗଲା। ଭିଏସ୍ଏସ୍ରେ ଏ ବର୍ଷ ନୀଳଗିରି ଚାଷ ପାଇଁ ପ୍ରସ୍ତାବ ଆସିଲା, ଆଉ ଆମେ ନୀଳଗିରି ଚାଷ ନିଜ ଜମିରେ ଚାଷ କଲୁ। ନୀଳଗିରି ଚାଷ ମୁଁ 4 ଏକର କରିଛେ ହେଲେ, ଆଉ ମୁଁ ଏତିକି ଧନ୍ୟବାଦ ଦେବି ଆମ ବନଖଣ୍ଡ ଅଧିକାରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଚାଷ କରିଥିବାରୁ ମୁଁ ନୀଳଗିରି ଚାଷ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ସୁଶାନ୍ତ ଛନ୍ଦ, ଆଜ୍ଞା ନିଜ ଜମିରେ ଚାଷ କରିକି ବହୁତ ଆନନ୍ଦିତ ଅଛି ଆଜ୍ଞା।